ଜୟ ଜଗନ୍ନାଥ ଭାଇମାନେ, ଚାଲନ୍ତୁ ଆଜି ଏକ ବିରଳ ଦୃଶ୍ୟଟିଏ ଦେଖାଇବି ଆପଣମାନଙ୍କୁ। ଗାଁରେ ଚାଳ ଘର କେମିତି ଛାଣି ହୁଏ। ଆଜିର ଇଣ୍ଟରନେଟ୍ ଏଜ୍ରେ ଏମିତି ଚାଳ ଘର ଦେଖିବାକୁ ବିରଳ। ଆମ ଗାଁରେ ମାତ୍ର 2 3ଟି ଚାଳ ଘର ଏମିତି ଅଛି। ଆଉ ଚାଳ ଘର ଛାଣି ପାଇଁ ଆଜିକାଲିର ଯୁବବର୍ଗ ସକ୍ଷମ ହେବେ ନାହିଁ। ସେଥିପାଇଁ ଦରକାର ଅଭିଜ୍ଞତା ସମ୍ପନ୍ନ ବୟସ୍କ ବ୍ୟକ୍ତିମାନେ। ଏଇ ଦେଖୁନାହାନ୍ତି, ଏଠି 4 ଜଣ ଲେବର ଲାଗିଛନ୍ତି ଆଉ ତାଙ୍କୁ ସହଯୋଗ କରିବା ପାଇଁ 2 3 ଜଣ ତଳେ ଅଛନ୍ତି। ଚାଳ ଘର ଛପର ପାଇଁ ଦରକାର ହୋଇଥାଏ ବାଉଁଶର ବତା, ତାଳ ବରଡ଼ା ଏବଂ ତାଳ କୁରୁଟ। ଦେଖୁନାହାନ୍ତି, ଏଇ ମଉସା ଜଣକ କେମିତି ତାଳ କୁରୁଟରେ ପ୍ରଥମେ ବତା ଗୁଡ଼ାକୁ ବାନ୍ଧି ନେଉଛନ୍ତି। ମଉସାଙ୍କର ଫୁର୍ତ୍ତିଲାକୁ ମାନିବାକୁ ପଡ଼ିବ। ଦେଖୁନାହାନ୍ତି କେତେ। ଆଉ ଏସବୁ ହେଲା ନଡ଼ା। ମଉସା କୁରୁଟ ନେଇକି ବାନ୍ଧୁଛନ୍ତି ଆଉ ବରଡ଼ାରେ ତଳ ପର୍ସନ୍ ଗୁଡ଼ାକୁ ଛାଣି କରାଯାଉଛି ପ୍ରଥମେ। ଏ ବରଡ଼ା ଗୁଡ଼ାକ ତାଳ ଗଛର ପତ୍ର। ଜଣେ ଭାଇ ବରଡ଼ା ବଢ଼େଇ ଦେଉଛନ୍ତି ମଉସାଙ୍କୁ। ଆଉ ପୁରୁଣା ନଡ଼ା ଗୁଡ଼ାକ ତଳେ ପକାଇ ଯାଇଛି, ତାକୁ କିଏ ଗୋରୁ ଖାଇବା ପାଇଁ ନିଅନ୍ତି, ନେଇ ତ ତାକୁ ଡିସ୍ପୋଜାଲ୍ କରିଦିଆଯାଏ। ଏଇଠି ଗୋଟେ ସାଇଡ଼୍ରେ ନଡ଼ା ଛପର ଷ୍ଟାର୍ଟ ହେଇଗଲାଣି ଆଉ ତାକୁ ନଡ଼ାକୁ ଭଲରେ ବାନ୍ଧି ରଖିବା ପାଇଁ ବାଉଁଶ ବତାରେ ତାକୁ ବନ୍ଧା ଯାଉଛି। ବହୁତ ସୁନ୍ଦର ପରିବେଶଟି। ମଝିରେ ମଝିରେ ଗପସପ ମଧ୍ୟ ହେଉଛନ୍ତି, ମଜାକ କରୁଛନ୍ତି, ତାକି କାମଟା ସହଜରେ ହେଇଯିବ। ଆଉ ଦେଖିବା ପାଇଁ ଲୋକ ମଧ୍ୟ ବହୁତ ଜମା ହେଇଛନ୍ତି, କାରଣ ଏମିତି ବିରଳ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ସମସ୍ତଙ୍କର ଛାତ ଘର ହେଇଗଲାଣି। ଯେଉଁମାନେ ରଖିଛନ୍ତି ତାକୁ ହେରିଟେଜ୍ ଟାଇପ୍ରେ ରଖିଛନ୍ତି। ଭାରତୀୟ ଦୁଇ ପାର୍ଶ୍ୱ ଛାଣିବା ପାଇଁ କମ୍ ସେ କମ୍ 4ରୁ 5 ଘଣ୍ଟା ଲାଗିବ। ସକାଳ 9ଟାରୁ ଲାଗିଛନ୍ତି ମଉସାମାନେ। ଏଠି କାମ ବହୁତ ଆଗେଇ ଗଲାଣି। ଗୋଟେ ପାର୍ଶ୍ୱ ସାରିକି ଦ୍ୱିତୀୟ ପାର୍ଶ୍ୱ ଷ୍ଟାର୍ଟ କରିବେ। ଆଉ ମଝିରେ ଗୋଟେ ଜଳଖିଆ ବ୍ରେକ୍ ମଧ୍ୟ ହେବ। ସତରେ ବିରଳ ଦୃଶ୍ୟଟି। ଛୁଆବେଳେ କେତେ ଏମିତି ଚାଳ ଘର ଛାଣି ହେଉଥିଲା, ଆଜି ଆଉ ଚାଳ ଘର କାହିଁ? ଶୀତ ଦିନର ଏଇ ବିରଳ ଦୃଶ୍ୟଟି ବହୁତ ମଜା ଲାଗୁଛି। ଗୋଟେ ପାର୍ଶ୍ୱ ସରି ସାରିଲାଣି, ଉପର ଚାଳ ମୁଣ୍ଡି ମରା ସରିଲାଣି ଏବଂ ଦ୍ୱିତୀୟ ପାର୍ଶ୍ୱ ସେ ଷ୍ଟାର୍ଟ ହେଇ ଆସିଲାଣି।